ଆଉ କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ବଳି ହେଉଛି ଏକାଥରେ, ତାହା ହୋମ ବଳି, ପାପାର୍ଥକ ବଳି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆଉ ସେ ଜାଗାରେ ଦୁଇଟି ମନ୍ଦିର ଅଛି। ଆଉ କିଏ କିଏ ଅଛନ୍ତି ଯେଉଁମାନେ କି ମଣ୍ଡଳୀ ଗୃହକୁ ସେମାନେ ପବିତ୍ର ସ୍ଥାନ ବୋଲି କୁହନ୍ତି, କିନ୍ତୁ ତାହା ବାଇବଲରେ ଲେଖାଯାଏନି। ଆଉ ନୂତନ ନିୟମରେ ଆମେ ଦେଖିଲେ ସମାଜ ଗୃହ ଲେଖା ଅଛି, ତାହା ମଣ୍ଡଳୀ ବୋଲି ଲେଖାଯାଇନି। ଆଉ ଯିହୁଦୀମାନେ ଯେଉଁ ସ୍ଥାନରେ ଏକତ୍ର ହୋଇକି ଯୀଶୁଙ୍କ ବିଷୟରେ ବାକ୍ୟ ଶୁଣିଲେ, କଥାର୍ଥ ଶୁଣିଲେ, ଆଉ ପୃଥିବୀରେ ଦୁଇଟା ମନ୍ଦିର ଏକାଥର ଗୋଟେ ସମୟରେ କେବେ ରହିପାରିବ ନାହିଁ। ଆଉ ଯେପରି ପୁରାତନ ନିୟମରେ ମଧ୍ୟ ବେଦୀ ଅଛି, ସ୍ୱର୍ଗରେ ମଧ୍ୟ ଏକ ବେଦୀ ଥିଲା। ଆଉ କିନ୍ତୁ ସ୍ୱର୍ଗରେ ଥିବା ମନ୍ଦିର ଏବଂ ପୃଥିବୀରେ ଥିବା ମନ୍ଦିର ହେଉଛି ଭିନ୍ନ। ଆଉ ଯଦି ଆପଣଙ୍କର ପାପ ଯଦି କ୍ଷମା କରାଯିବ, ତାହେଲେ ବର୍ଷ ପାଇଁ କ୍ଷମା କରାଯିବ। ଆପଣଙ୍କର ଯଦି ପାପ ପୃଥିବୀରେ କ୍ଷମା କରାଯିବ, ବର୍ଷକ ପାଇଁ କ୍ଷମା କରାଯିବ। କିନ୍ତୁ ସ୍ୱର୍ଗରେ ଯଦି କ୍ଷମା କରାଯିବ, ଚିରକାଳ ପାଇଁ କ୍ଷମା କରାଯିବ। କିନ୍ତୁ ସମୟ ଯେତେବେଳେ ଏହିପରି ଭାବରେ ଅତିବାହିତ ହେଉଛି, ପୃଥିବୀରେ ଯେଉଁ ବଳି ଆପଣ ଉତ୍ସର୍ଗ କରି ଅଛନ୍ତି, ଯେହେତୁ ସମୟ ଅତିବାହିତ ହେଇଯାଉଅଛି, ତାହା ଅତୀତ ହେଇଯାଉଅଛି। କିନ୍ତୁ ଯେଉଁ ଯେଉଁ ନୈବେଦ୍ୟଟା ଅତୀତରେ ଆପଣ ଦେଇଥିଲେ, ତାହା ଭବିଷ୍ୟତର ପାପ ଆପଣଙ୍କର କେବେ ଧୋଇପାରିବ ନାହିଁ। ସେଥିପାଇଁ ଲୋକମାନେ ପ୍ରତ୍ୟେକ ଦିନ ନିଜର ପାପ ନିମନ୍ତେ ବଳି ଉତ୍ସର୍ଗ କରୁଥିଲେ। କିନ୍ତୁ ଯାଜକ ଯେପରି ବେଦୀରେ 7 ଥର ରକ୍ତକୁ ଛିଞ୍ଚୁଥିଲେ, ସେହିପରି ଭାବରେ ଯୀଶୁ କ'ଣ ସ୍ୱର୍ଗକୁ ଯାଇକି ଆମମାନଙ୍କ ନିମନ୍ତେ ସାଧନ କରିଅଛନ୍ତି କି? ଯଦି ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଲେ, ପୃଥିବୀରେ ନିଜର ଜୀବନକୁ ଶେଷ କଲେ, କିନ୍ତୁ ଯଦି ଯୀଶୁ ସ୍ୱର୍ଗକୁ ଯିବେନି, ତାହା କେବେ ମଧ୍ୟ ମୁକ୍ତି ଅନନ୍ତକାଳୀନ ହେଇପାରିବ ନାହିଁ। ଯେହେତୁ ସ୍ୱର୍ଗରେ ପ୍ରତ୍ୟେକ ବିଷୟ ହେଉଛି ଅନନ୍ତକାଳୀନ, ସେହି କାରଣ ନିମନ୍ତେ ସ୍ୱର୍ଗରେ ଥିବା ମହାପବିତ୍ର ସ୍ଥାନରେ ଯୀଶୁ ଏକାଥରକେ ପ୍ରବେଶ କରିକି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଆଉ ଯେହେତୁ ସେ ସ୍ୱର୍ଗରେ କରିଅଛନ୍ତି, ତାହା ଚିରକାଳ ପାଇଁ ସିଦ୍ଧ ହୋଇଅଛି। ଯଦି ପୃଥିବୀରେ ସ୍ୱର୍ଗକୁ ନ ଯାଇକି ଯଦି ଯୀଶୁ ପୃଥିବୀରେ ରୁହନ୍ତେ, ତାହେଲେ ପ୍ରତ୍ୟେକ ଦିନ ସେ ଆମମାନଙ୍କ ନିମନ୍ତେ ମରିବାକୁ ପଡ଼ନ୍ତା ଏବଂ 10 ସହସ୍ର ବର୍ଷ ନିମନ୍ତେ ମରିଲେ ମଧ୍ୟ ଆମର ପାପ କେବେ ସମାଧାନ ହେଇପାରନ୍ତା ନାହିଁ। କିନ୍ତୁ ଯୀଶୁ ଆମର ସମସ୍ତ ପାପ ସ୍ୱର୍ଗରେ ଅନନ୍ତକାଳୀନ ପର୍ଯ୍ୟନ୍ତ ମୁକ୍ତ କରିଅଛନ୍ତି ଏବଂ ସମସ୍ତ ବିଷୟ ହେଉଛି ଅନନ୍ତକାଳୀନ ଅଟେ। ଯେହେତୁ ସମସ୍ତ ବିଷୟ ହେଉଛି ଅନନ୍ତକାଳୀନ, ସେଥିପାଇଁ ଏହା ହେଉଛି ପ୍ରକୃତିରେ ଅନନ୍ତକାଳୀନ ରାଜ୍ୟ ଅଟେ। ସେ ଜାଗାରେ ଯୀଶୁଙ୍କୁ କ୍ରୁଶରେ ଆଉ କ୍ରୁଶାର୍ପିତ ହେବାର କୌଣସି ଆବଶ୍ୟକ ନାହିଁ, ଯେହେତୁ ସେ ଆମମାନଙ୍କର ପାପ ଚିରକାଳ ପାଇଁ ଧୌତ କରି କ୍ଷମା କରିଅଛନ୍ତି। ସେହି କାରଣ ପାଇଁ